ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଗୋଟେ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଛି। କ'ଣ ଇନଫର୍ମେସନ୍ ନା 18 ଡିସେମ୍ବର ଭୁବନେଶ୍ୱର ଚାଲ। 18 ଡିସେମ୍ବର 2024 ଭୁବନେଶ୍ୱର ଚାଲ। ତୁମେ କହିବ, କ'ଣ ପାଇଁ ସାର୍ ଆମେ ଯିବୁ ଭୁବନେଶ୍ୱର, କ'ଣ କାମ ଅଛି? ମୁଁ ତ କହିବି, ତୁମ ହକ୍ ପାଇଁ ଆଉ ନିଜ ଫ୍ୟୁଚର୍ ପାଇଁ ତୁମକୁ ଯିବା ପାଇଁ ପଡ଼ିବ। ଯଦି ତୁମେ ନ ଯିବ ଭୁବନେଶ୍ୱରକୁ, ଦେନ୍ ନିଜ ହକ୍ ନିଜେ ଛଡ଼େଇ ପାରିବ ନାହିଁ। ମୁଁ କହିବି, କେଉଁ ପାର୍ଟି ଏଗେନଷ୍ଟରେ ମୁଁ କହୁନି, ମୁଁ କେଉଁ ପାର୍ଟି ବିଷୟରେ କହୁନି ବା କେଉଁ ପାର୍ଟି ଏଗେନଷ୍ଟରେ ମୁଁ କହୁନି। ମୁଁ ଏବେ ଥିବା ଯେଉଁ ଗଭର୍ଣ୍ଣମେଣ୍ଟ, ଯିଏ ଗଭର୍ଣ୍ଣମେଣ୍ଟ ଚଲାଉଛି, ତା ହିଷ୍ଟ୍ରି ବିଷୟରେ କହିବା ପାଇଁ ଯାଉଛି। କ'ଣ ଆପଣ ଶୁଣିଥିବେ, ଗୋଟେ ଏସ୍ ଏସ୍ ଡି ବୋଲି ଗୋଟେ ପୋଷ୍ଟ ବାହାରିଥିଲା। ଏସ୍ ଏସ୍ ଡି ପୋଷ୍ଟ, ଯେଉଁଟାକି ପୂର୍ବ ସରକାର ସେତେବେଳେ ବାହାର କରିକି ଏଇଟା ଦେଇଥିଲେ। ଏସ୍ ଏସ୍ ଡି ପୋଷ୍ଟ, ଯେଉଁଟାକି ଆମର କ'ଣ ନା ଏପ୍ରିଲ ମାସରୁ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ, ପ୍ରତ୍ୟେକ ମାସ ଏକ୍ସଟେଣ୍ଡ ହେଇ ହେଇ ଲାଷ୍ଟ କ'ଣ ନା ଏସ୍ ଏସ୍ ଡି ପୋଷ୍ଟ ଆମର ହଜି ଯାଇଛି। ମାନେ ଏବେ ଆପଣ ଜାଣି ବି ନାହାନ୍ତି, ଯେଉଁମାନେ ଫ୍ରେସର ବାହାରିଥିବେ, ସେମାନେ ଜାଣି ବି ନଥିବେ ଯେ ଏସ୍ ଏସ୍ ଡି ଗୋଟେ ପୋଷ୍ଟ ଥିଲା ବୋଲି। ସେମିତି ଏଲ୍ ଟି ଆର୍ ବି ବାହାରିଛି ଭାଇ, ବାହାରିଥିଲା। ପୁଣି ସେଇଟା ବି ଆମର କ'ଣ ପୋଷ୍ଟପୋଣ୍ଡ ହେଇଗଲା। ପୁଣି କେତେ ଦିନ ପାଇଁ ପୋଷ୍ଟପୋଣ୍ଡ ହେଇଛି, ଏଇଟା ବି ଜଣା ନାହିଁ। କିଛି ଦିନ ପରେ ଏଲ୍ ଟି ଆର୍ ବି ପୁରା ଘୁଞ୍ଚିଯିବ। ଘୁଞ୍ଚିଯିବ ମିନ୍ସ ହଜିଯିବ, ଆମେ ଖୋଜିଲେ ବି ଆଉ ତାକୁ ପାଇପାରିବା ନାହିଁ। ତ ଭାବିକି ଥରେ ଦେଖନ୍ତୁ, ମୁଁ ହିଷ୍ଟ୍ରି ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେଉଁଟା ଅଲରେଡ଼ି ପୋଷ୍ଟ ସରିଯାଇଛି, ଯେଉଁଟା ଆଦର୍ଶ ୟା ପୂର୍ବରୁ ହେଇଥିଲା, ଆଦର୍ଶ ହେଇଥିଲା, ଦେନ୍ ଆମର ଏସ୍ ଏସ୍ ବି ହେଇଥିଲା, ବହୁତ କିଛି ପୋଷ୍ଟ ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ସିଲେକ୍ସନ୍ ବି ପାଇସାରିଛନ୍ତି ସମସ୍ତେ, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟିଂ ହିଁ ଦେଇନି। ଥରେ ଭାବନ୍ତୁ, ଏବେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଛି, ତାର ରୁଲ୍ ରେଗୁଲେସନ୍ ଅନୁସାରେ ଦେଖନ୍ତୁ ଯେ ଏବେ ସେ କିଛି ବି ନୂଆ କିଛି ପୋଷ୍ଟ ବାହାର କରିବା ପାଇଁ ଚାହୁଁନି, କିମ୍ବା ଯେଉଁମାନେ ବି ପାଇଛନ୍ତି ନା, ତାଙ୍କୁ ସେ ଏନଗେଜ୍ କରିବା ପାଇଁ ଚାହୁଁନି। କ'ଣ ପାଇଁ ଚାହୁଁନି ସିଏ? ଇନଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କହୁଛି ଯେ ଚାହୁଁଛି ଯେ କ'ଣ ନା ପୋଷ୍ଟିଂଟା ଯଦି ଆମେ ଏକ୍ସଟେଣ୍ଡ କରିଦେବା ଆଉ ନୂଆ ଭ୍ୟାକେନ୍ସି ଯଦି ଏକ୍ସଟେଣ୍ଡ ମାନେ ଲେଟ୍ରେ ଆଣିବା, ହେଲେ କ'ଣ ହେବ? ଇଲେକ୍ସନ୍ ପାଇଁ ଆମର ପଇସା ବଞ୍ଚିଯିବ। ଯେ ନେକ୍ସଟ ଯେଉଁ ଇଲେକ୍ସନ୍ ଆସିବ ନା, ସେଇଠି ସିଏ କ'ଣ ସେ ପଇସାରେ ଛତା ଜୁତା ତାର ଯେତେ ବି କାଳିଆ ବଳିଆ ଯୋଜନା କରିକି ସିଏ କ'ଣ କରିବ? ପୁଣି ଭୋଟକୁ ହାତେଇବ। ତାର ଏମ୍ ଏବେ ନୁହଁ ଯେ କେମିତି ଏମ୍ପ୍ଲୟମେଣ୍ଟ ତୁମକୁ ଦେବ ବା କେମିତି ସେ ତୁମକୁ ନିଯୁକ୍ତି ଦେବ, ତାର ଏମ୍ ସେୟା ନାହିଁ। ତ ସେଥିପାଇଁ ମୁଁ କହୁଛି ଯେ 18 ଡିସେମ୍ବରରେ ଆମକୁ ଭୁବନେଶ୍ୱର ଯିବାର ଅଛି। ତ କେଉଁଥିପାଇଁ? ତ ମୁଁ ସେଇଟା କହିବି, ଏବେ ନାହିଁ ତ କେବେ ନାହିଁ। ବୁଝିପାରିଲେ ଜିନିଷଟା? ଏବେ ନୁହଁ ତ କେବେ ନୁହଁ। କାହିଁକି ନା ତୁମେ କହିବ ନା ଆଜି ନହେଲେ କାଲି ଗଭର୍ଣ୍ଣମେଣ୍ଟ ତ ବାହାର କରିବ ପୋଷ୍ଟ। ଭାଇ, ସିଏ ବାହାର କରିବ, କେତେ ବର୍ଷ ପରେ ବାହାର କରିବ? ଯେଉଁ ପୋଷ୍ଟଟା, ଯେଉଁଟା ପୁରୁଣା ପୋଷ୍ଟ, ସେଇଟା ତ ଏବେ ବାହାରି ନାହିଁ। ନେକ୍ସଟ ଯେଉଁ ପୁଣି ପୋଷ୍ଟ ଆସିବାର ଅଛି, ସେଇଟା ତ ଆହୁରି ଲେଟ୍ ହେଇଯିବ। ତ ଭାବିକି ଦେଖ, ଯେତେ ଲେଟ୍ ହେଇଯାଉଛି ନା, ନୂଆ ଫ୍ରେସର ପିଲା ଆଉ ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି, ସେଇଟା ବି ଭାବିକି ଦେଖିବା ଦରକାର। ତ ତୁମେ କହି ଏବେ ଯେତେବେଳେ ମୁଁ କହିଦେଉଛି, ସେତେବେଳେ ତୁମ ମାଇଣ୍ଡରେ ଆସୁଛି, ଭାଇ, ଏବେ ତ ମୁଁ ଗଲେ ଟଙ୍କା ଖର୍ଚ୍ଚ ହେବ, ସବୁକିଛି ଖର୍ଚ୍ଚ ହେବ, କିଏ ଯିବ ଏତେ ଦୂର? ମାଇଣ୍ଡରେ ଆସୁଛି, କାରଣ ସେଇଟା ସମସ୍ତଙ୍କ ମାଇଣ୍ଡରେ ସେଇଟା ଆସେ। କାହିଁକିନା ଗଲା ମାନେ ଟଙ୍କା ଖର୍ଚ୍ଚ ହେବ। ତ ଥରେ ଭାବିକି ଦେଖନ୍ତୁ, ଯେଉଁଠି ଆପଣ ବି ଇ ଡ଼ି କରିଛନ୍ତି କିମ୍ବା ବି ପି ଏଡ଼୍ କରିଛନ୍ତି, ସେଇଠି ଯଦି ଆଉ 5-10 ହଜାର ଏକ୍ସଟ୍ରା ମାଗିଥାନ୍ତା ଗୋଟେ ଆପଣ ପ୍ରାକ୍ଟିକାଲ ଫି ପାଇଁ କିମ୍ବା ଆଉ କିଛି ଗୋଟେ ରିଜନ୍ ପାଇଁ କହିଥାନ୍ତା ଯେ ଏଇଟା ଦେବା ପାଇଁ ବାଉଣ୍ଡ, ନହେଲେ ସାର୍ଟିଫିକେଟ୍ ମିଳିବନି, ଆପଣ କ'ଣ କରିଥାନ୍ତେ? ସେଇଠି ଦେଇଥାନ୍ତେ ନା? ତ ଏଇଟା ବି ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବନ୍ତୁ ଯେ ମୁଁ ଚାକିରି ଯେଉଁ ଇଲିଜିବୁଲ୍ ହେବା ପାଇଁ, ଗୋଟେ ନୋଟିଫିକେସନ୍ ବାହାର କରିବା ପାଇଁ, ଏଇଟା ବି ଗୋଟେ ଇନଭେଷ୍ଟମେଣ୍ଟ। ଆପଣ ପୁଣି କହିବେ ଯେ ଆରେ, ସମସ୍ତେ ତ ଦେଉନାହାନ୍ତି, ମୁଁ କ'ଣ ପାଇଁ ଏଠି ଦେବି? ମୁଁ କାହିଁକି ଯିବି? ମୁଁ କାହିଁକି ଖର୍ଚ୍ଚ କରିବି? ଆରେ ଭାଇ, ଉପର ବାଲା ଯେଉଁଟାକି ଭଗବାନ ବି ସେଇଟା ଦେଖୁଛନ୍ତି, ଟେଷ୍ଟ ନେଉଛନ୍ତି ଯେ ତୁମେ ଏଇଠି କେତେ ଯୋଗଦାନ ଦେଇଛ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ କହୁଛି। ଯେତେବେଳେ ତୁମେ କ'ଣ ଟେନ୍ଥରେ କିମ୍ବା ଟୁଏଲ୍ଭରେ ପଢ଼ିଥିବ, ଗୋଟେ ଚାପ୍ଟରକୁ ବା ଗୋଟେ ସବଜେକ୍ଟକୁ ବହୁତ ପଢ଼ିଥିବ, କିନ୍ତୁ ସେଇଠି ତୁମର ସେତିକି ମାର୍କ ଆସିନଥିବ। କିନ୍ତୁ ଯେଉଁ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ କମ୍ ଏଫର୍ଟସ୍ ଦେଇଥିବ, କମ୍ ଟାଇମ୍ ଦେଇଥିବ, ସେଇଠି ତୁମେ ଏକ୍ସପେକ୍ଟ କରିନଥିବ, ତାଠୁ ଅଧିକା ମାର୍କ ଆସିଥିବ ସେଇଠି। ତ ସେଇଟା କେମିତି ହେଲା ଜାଣିଛନ୍ତି? ସେଇଟା ସେଥିପାଇଁ ହେଲା, ଯେଉଁଟାକି ମେହନତ ଗୋଟେ ଜାଗାରେ କରିଛନ୍ତି, ତାର ରେଜଲ୍ଟଟା ସେଇଠି ମିଳିଲା। କାରଣ ଭଗବାନ ହୁଏତ ତୁମକୁ ଗୋଟେ ଜାଗାରେ ରେଜଲ୍ଟ ନ ଦେଇପାରନ୍ତି, ଆଉ ଗୋଟେ ଜାଗାରେ ରେଜଲ୍ଟ ଦେବେ। ସେମିତି ଯଦି ଏଇଟା ନିଜ ପାଇଁ ତୁମେ ଆସୁଛ ନା, ନିଜେ ଭାବିବ ଯେ ଯଦି ମୁଁ ଏଠି ଏଫର୍ଟଟା ଦେଇଛି, ମୁଁ ଯଦି ସେଇଠି ଫିଜିକାଲ୍ ପ୍ରେଜେଣ୍ଟ ରହିଛି, ମୁଁ ଏଠି ଇମାନଦାରୀ ଅନୁସାରେ ଆସିକି ଗୋଟେ ଜିନିଷ ସକ୍ସେସଫୁଲ୍ କରିଛି ବା ନିଜ ଯୋଗଦାନ ସେଇଠି ଦେଇଛି, ଭଗବାନ ଅଟୋମେଟିକ୍ ତୁମ ସବୁ ଜିନିଷ ଦେଖୁଛନ୍ତି। ଭାଇ, ସିଏ କ'ଣ ଆକ୍ଟିଭିଟି କରିଛି? ଏତେ ଶୀଘ୍ର ଭଗବାନ ସାଙ୍ଗେ ସାଙ୍ଗେ ଦିଅନ୍ତିନି ଜବ୍ ବି, ଏତେ ଶୀଘ୍ର ଦିଅନ୍ତିନି କେହି। କାହିଁକି ନା ସେଇଟା ତା ପୂର୍ବରୁ ଟେଷ୍ଟ ବହୁତ ସାରା ହୁଏ। ଆମେ ତ ସେମିତି ସମସ୍ତେ ଜବ୍ ପାଇଯାଇଥାନ୍ତେ, କ'ଣ ପାଇଁ ହେଉଛି ଆମର ଟେଷ୍ଟ ହେଉଛି? କାହିଁକି ନା ପିଲା ପାଖରେ କେତେ ଟ୍ୟାଲେଣ୍ଟ ଅଛି, ସେମିତି ଭଗବାନ ବି ଦେଖୁଛନ୍ତି ସିଏ କ'ଣ କ'ଣ କାମ କରୁଛି, କେତେ ମେହନତ କରୁଛି। ତା ରେଜଲ୍ଟଟା ଲାଷ୍ଟ ଏଣ୍ଡ ମୋମେଣ୍ଟରେ ଦେବେ। ଆଉ ତୁମେ ସେଇଟା କହିବ, ମୁଁ ତ ଯିବି, ଏତେ ଟଙ୍କା ଖର୍ଚ୍ଚ କରି ଯିବି, ଅନ୍ୟମାନେ ପାଇବେ ଚାକିରି। ଆରେ ଅନ୍ୟମାନେ ପାଇଯିବେ, ହୁଏତ ପାଇ ବି ଯିବେ, କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ତୁମେ ଯେତେବେଳେ ମେହନତ କରିଛ ନା, ସେ ମେହନତର ଫଳ ଯେମିତି ହେଲେ ତୁମକୁ ମିଳିବ। ଏଇ ଜିନିଷଟା ବହୁତ ମାନେ କ'ଣ ମ୍ୟାଟର୍ କରେ। ଆଉ ତୁମେ ସେଇ ଜିନିଷ ଦେଖିବ, ତୁମ ମାଇଣ୍ଡରେ କ୍ୱେଶ୍ଚିନ୍, ତୁମେ କହିବ ଯେ ସମସ୍ତେ ତ ଯାଉନାହାନ୍ତି, ମୁଁ ଯିବି ତ ମୁଁ କାହିଁକି ଏକା କଷ୍ଟ କରିବି? ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ଜବ୍ ସେତେବେଳେ ଜଣକୁ ମିଳେ ନା ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ଥାଏ, ଗୋଟେ ଟିଚରଙ୍କର ଆଶୀର୍ବାଦ ଥାଏ, ଭଗବାନଙ୍କର ଆଶୀର୍ବାଦ ଥାଏ, ସମସ୍ତେ ଦେଖନ୍ତି, ଆଉ ଯେତିକି ଆମର ସାଙ୍ଗସାଥି ତାଙ୍କର ବି ଭଲ ପାଇବା ଯେତେବେଳେ ଥିବ, ଆଉ ତାଙ୍କର ବି ଯେତେବେଳେ ସାଥ ଥିବ, ସେତେବେଳେ ଆମର ଗୋଟେ ଜବ୍ ବି ହେବ, ସବୁ ଜିନିଷ ଆମର ହେବ। ତ ସେଥିପାଇଁ ତୁମେ ଯେତେବେଳେ ଆସୁଛ ନା, ଆଗେ ତ ଗୋଟେ ଯେଉଁଟାକି ତୁମର ଫ୍ରେଣ୍ଡ ସର୍କଲ୍ରେ ଗୋଟେ ଭଲ ପାଇବା ତୁମର ସେଇଠି କ୍ରିଏଟ୍ ହେବ। ଦେନ୍ ଭଗବାନ ବି ଦେଖିବେ ଯେ ସିଏ ନିଜର ଯେଉଁ ରାସ୍ତା ଅଛି ନା, ସେ ରାସ୍ତାକୁ ପୁରା ବଢ଼ିଆ ସେ ବନେଇଛି ବା ସିଏ ଏଫର୍ଟସ୍ ଦେଇଛି, ମିନ୍ସ ସିଏ ପାଠରେ ବି ଏଫର୍ଟ ଦେଇଛି, ଦେନ୍ ତାଙ୍କର ଯେଉଁଟା କାମ କରିବା କଥା ସେଇଥିରେ ବି ଏଫର୍ଟ ଦେଇଛି। ଭାଇ, ଅଟୋମେଟିକ୍ ତୁମକୁ ସେଇ ଜିନିଷ ଅଟୋମେଟିକ୍ ମିଳିଯିବ ସେଇ ଜିନିଷ। ଆଉ ମୁଁ ତୁମକୁ ପୁଣି ଆଉ ଥରେ କହିବି ଯେ କ'ଣ ନା ଏବେ ନୁହେଁ ତ କେବେ ନୁହେଁ, 18 ଡିସେମ୍ବର ଭୁବନେଶ୍ୱର ଚାଲ। ବୁଝିପାରିଲ? ଯେଉଁମାନେ ବି ଏଇଟା ଇନିସିଏଟିଭ୍ ନେଇଛନ୍ତି ଭାଇ, ତାଙ୍କୁ ସାଲ୍ୟୁଟ୍। କ'ଣ ପାଇଁ ନା ସେମାନେ ଏତେ ନିଜର କାମ ଛାଡ଼ିକି ଭାଇ ଗୋଟେ ଏଗ୍ରିମେଣ୍ଟ ବନେଇକି ସମସ୍ତଙ୍କଠୁ ଆପ୍ରୁଭ୍ ଆଣିକି ଫେର୍ ବି ତୁମକୁ ଇଏ କରୁଛନ୍ତି। ତୁମର ତ ସେଠି କିଛି କାମ ନାହିଁ, ତୁମେ ତ ଖାଲି ଖାଇ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବା କଥା ଭାଇ, ଖାଲି ପ୍ରେଜେଣ୍ଟ ରହିବ, ଅନ୍ୟ କାମ ତ ସେମାନେ କରୁଛନ୍ତି ଭାଇ। ସେତିକି କ'ଣ ଆମେ କରିପାରିବାନି? ସେତିକି କ'ଣ ତାଙ୍କୁ ଆମେ ଗୋଟେ ସାହସ ଦେଇପାରିବାନି, ଯେଉଁ ଭାଇମାନେ ଏତିକି ସବୁ କାମ କରୁଛନ୍ତି? ବାସ୍, ଏବେ ତ କହିବି, ଏବେ ନୁହଁ ତ କେବେ ନୁହଁ, ପୁଣି ଚାଲ ଭୁବନେଶ୍ୱର 18 ଡିସେମ୍ବର, କିଛି ଗୋଟେ କମାଲ କରିକି ଆମେ ଦେଖେଇବା। ପୁଣି ମୁଁ ଏଇ ଜିନିଷଟା କହୁଛି ଯେ ଗଭର୍ଣ୍ଣମେଣ୍ଟ ନା ୟୁଥ୍କୁ ଏତେ ହାଲକା ନେଇଯାଉଛି, ସେ ଭାବୁଛି ୟୁଥ୍ ମାନେ କିଛି କରିପାରିବେନି। ଭାଇ, ଏଇଠି ଗୋଟେ ଇଜ୍ଜତର କଥା ଭାଇ, ଇଜ୍ଜତର କଥା କ'ଣ ନା ସେମାନେ ଭାବୁଛନ୍ତି ୟୁଥ୍ର ପାଖରେ କିଛି ଜିନିଷ ହିଁ ନାହିଁ, ତାଙ୍କ ପାଖରେ କିଛି ଗୋଟେ ପୋଟେନ୍ସିଆଲ୍ ହିଁ ନାହିଁ। ଭାଇ, ଏଇଟା ମାନେ କ'ଣ 18 ଡିସେମ୍ବର ଆସିଯାଇଛି, ଯେଉଁଥିରେ କି ଆମକୁ ଗୋଟେ ୟୁଥ୍ର ଗୋଟେ ପାୱାର ଦେଖିବା ପାଇଁ ପଡ଼ିବ। ମାନେ ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର ଯେ ୟୁଥ୍ ବହୁତ କିଛି କରିଦେଇପାରିବ, ୟୁଥ୍ ଚାହିଁଲେ ସବୁ କିଛି ଜିନିଷ ଚେଞ୍ଜ କରିଦେଇପାରିବ। ସେଇଟା ହେଲା ତୁମ ହାତରେ। ମାନେ ଏମିତି ଗୋଟେ ଝଟକା ଦେବାର ଅଛି ଭାଇ, ଝଟକା ଦେବାର ଅଛି। କ'ଣ ଝଟକା ଦେବାର ଅଛି? ଯେ ଗଭର୍ଣ୍ଣମେଣ୍ଟ ବି ଯେମିତି ଜାଣିନଥିବ ଯେ 5000 ପିଲା ଆସିବା ଜାଗାରେ ଯେମିତି 10,000 ପିଲା ହେଇଯିବେ। ତ ଗଭର୍ଣ୍ଣମେଣ୍ଟ ବି ଜାଣିବ ଭାଇ, ଯଦି ୟୁଥ୍ ମାନେ ଚାହିଁବେ ସବୁ କିଛି କରିଦେଇପାରିବେ। ସେଇଥିପାଇଁ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଇନିସିଏଟିଭ୍ ବି ନେବା ନା ଗୋଟେ ମାନେ କ'ଣ ଗୋଟେ ଷ୍ଟ୍ରାଇକ୍ ପାଇଁ ନା, ଗଭର୍ଣ୍ଣମେଣ୍ଟ ତା ଆଗରୁ ସବୁ କାମ କରିଦେବ। ତ ସେଥିପାଇଁ ଗୋଟେ ଝଟକା ଦେବାର ଅଛି ଭାଇ, ସେଥିପାଇଁ ତୁମେ ଆସ। ତ ମନେ ପକାଉ ସେଇ ଗୋଟେ ଜିନିଷ ଦେଖ, ୟୁଥ୍ ପାଇଁ ହିଁ ବାଂଲାଦେଶର ଗାଦି ଛାଡ଼ିବା ପାଇଁ ପଡ଼ିଥିଲା, ଯେଉଁଟାକି ତାଙ୍କର ଯିଏ ବି ଗଭର୍ଣ୍ଣମେଣ୍ଟ ଥିଲା ସେ ନିଜର ଦେଶ ଛାଡ଼ିବା ପାଇଁ ପଡ଼ିଥିଲା। କାହିଁକି ନା ୟୁଥ୍ ମାନଙ୍କ ପାଖରେ ସେତିକି ପାୱାର ଅଛି। ଆମ ଗଭର୍ଣ୍ଣମେଣ୍ଟକୁ ବି ସେଇଟା ଜଣେଇବାର ଅଛି ଭାଇ, ୟୁଥ୍ ପାଖରେ ବି ସେଇଆ ସବୁ ଅଛି। ସେଥିପାଇଁ ଯେତେ ଶୀତ ଲାଗୁ ଯାହା ବି ଛାଡ଼ୁ ନା, ଉଠିକି ନିହାତି ଆସିବ, ମୋର ଗୋଟେ ରିକ୍ୱେଷ୍ଟ। ଆଉ ଯଦି ଆକ୍ଚୁଆଲି ତୁମ ଭିତରେ ସେଇ ପଟେନ୍ସିଆଲ୍ ଅଛି, ନିଜେ ଭାବୁଛ ଯେ ନିଜ ପାଇଁ ତୁମେ ଲଢ଼ୁଛ ନା ଭାଇ, ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କର, ପର୍ସନାଲ୍ ଯାହାକୁ ଯାହାକୁ ବି ଜାଣିଛ। ଆଉ ସମସ୍ତେ ତୁମେ ନିଜେ ଭାବ, 5 ଜଣ 6 ଜଣ ସାଙ୍ଗକୁ ନେଇକି କେମିତି ଆସିବ, ତୁମେ ସେଇଟା ନିଜ ଉପରେ ଡିପେଣ୍ଡ କର। ଏଇଟା ଜଣେ ଚାହିଁଲେ ହେବନି, ଥରେ ୟୁଥ୍କୁ ଦେଖେଇବାର ଅଛି ଭାଇ। ତୁମେ ବି ଭାବିବ ଯେ କହିବ ଭାଇ, ଆମେ ବି ଚୁଡ଼ି ପିନ୍ଧିକି ବସିନୁ, ଆମେ ବି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବା ପାଇଁ ଆମେ ବି ତୈୟାର ଅଛୁ। ଏଇସବୁ ଜିନିଷ ଦେଖେଇବାର ଅଛି ଗଭର୍ଣ୍ଣମେଣ୍ଟ ସାମ୍ନାରେ। ତୁମକୁ ଏଇ ଜିନିଷ କ'ଣ ନା ଗୋଟେ ଝଲକ ଦେଖେଇବାର ଅଛି ଭାଇ। ଥରେ ଝଲକ ଦେଖେଇ ଦିଅ, ଦେନ୍ ଦେଖ ତୁମେ ଯାହା କହିବ ନା ଗଭର୍ଣ୍ଣମେଣ୍ଟ ସେୟା ମାନିଯିବ। ନହେଲେ ଏମ୍ପ୍ଲୟମେଣ୍ଟ ହେବାର ବହୁତ କ୍ୱଚିତ। ତୁମେ ନିଜେ ଭାବ, ତୁମେ କହିବ ଏସ୍ଏସ୍ବିର କେସ୍ ଚାଲିଛି ତ ସେଥିପାଇଁ ତାଙ୍କର ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି। ତ ନିଜେ ଭାବ ଆଦର୍ଶର କ'ଣ ଚାଲିଛି ଭାଇ, ସେଇଠି ବି ସେ ରିଜିନ୍ ଦେଖେଇ ଦେଉଛନ୍ତି ମ୍ୟୁଚୁଆଲ୍ ଚାଲିଛି। ମ୍ୟୁଚୁଆଲ୍ 4 ମାସ ଧରି ଚାଲିଥିବ ମ୍ୟୁଚୁଆଲ୍, ହେଁ, ଟିଚରମାନଙ୍କ 4 ମାସ ଧରି ଚାଲିଥିବ, ଆଉ ସେଗୁଡ଼ା ତ ଯେଉଁଟା ସରିଯାଇଛି ଭାଇ। ଆଉ ଏଇଟା ତ ପୋଷ୍ଟ ବାହାର କରିବାର ଅଛି, 6025 ପୋଷ୍ଟ ବାହାରିବ। ତ ଏତିକି ଟଙ୍କା ନିଜେ ଭାବ, ଥରେ କାଲକୁଲେଟ୍ କର, ଯଦି ଏତିକି ଜଣକୁ ଗୋଟେ ବର୍ଷ ପରେ ସେ ପୋଷ୍ଟିଂ ଦେବ ତ କେତେ ଟଙ୍କା ତାର ବଞ୍ଚି ଯାଉଛି, କେତେ ଶହ କୋଟି ଟଙ୍କା ତାର ବଞ୍ଚି ଯାଉଛି ଭାବିକି ଦେଖ। ଗଭର୍ଣ୍ଣମେଣ୍ଟ ଏମିତି ସେମିତି ସେ ପ୍ଲାନ୍ କରିନି, ଖାଲିଟାରେ ସେ ଜିତିନି। ବୁଝିପାରିଲ? ତ ସେଥିପାଇଁ ତୁମ ହାତରେ ସବୁ କିଛି ଅଛି ଭାଇ, ତୁମେ ଥରେ ଦେଖେଇ ଦିଅ ଯେ ନେକ୍ସଟ ଟାଇମ୍ ନହେଲେ ସାଙ୍ଗେ ସାଙ୍ଗ you turn ହେଇଯିବ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆସ ଥରକୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହେଇଯିବ। ମୁଁ କେଉଁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହୁନି, ଆମର ଯେଉଁଟା ହକ୍ ସେଇଟା ପାଇଁ ମୁଁ କହୁଛି। ତ ସେଥିପାଇଁ ମୁଁ କହୁଛି, ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର ଯେଉଁଟାକି ଯେଉଁମାନଙ୍କୁ ତୁମେ ପର୍ସନାଲ୍ ଜାଣିଛ ତାଙ୍କୁ ବି ସେୟାର କର, ଯେଉଁଟାକି ସେମାନେ ବି ରେଡ଼ି ହେଇକି ଆସିବେ। ଥରେ ଖାଲି